କାଲି ତମେ ସମସ୍ତଙ୍କର ପ୍ରଶଂସା ଶୁଣି ଖୁସି ହେଇଯାଉଥିବ ନା? ଆଉ ଏମିତିରେ ବି କାଲି ତମେ ସମସ୍ତଙ୍କ ଆଗରେ ହିରୋ ହେଇଗଲ, ଆଉ ଆମକୁ କରିଦେଲ ଭିଲେନ୍। ଦେଖ, ସେମିତି କିଛି ବି ନୁହେଁ। ତମ ଦୋକାନର ବେପାର କମ୍ କରିବା ମୋର କିଛି ବି ଉଦ୍ଦେଶ୍ୟ ନୁହେଁ। ତମର ଲାଭ ହଉ ବା ଲସ୍ ହଉ, ମୋତେ ସେଥିରୁ କ'ଣ ମିଳିବ? ମିଳିବ ନା, ଏବେ ମିଳିବ। ମାନେ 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 ହେଉଛି ଏଇଆ ଯେ ଆମ ଦୋକାନରେ ତମକୁ ଗୋଟେ ରୋଷେଇଆ ଜବ୍ ଦେଉଛୁ। ଦେଖ, ତମକୁ ଗୋଟେ ଭଲ ଜବ୍ ଦରକାର ଅଛି, ଆଉ ଆମ ଆମ ଦୋକାନ ପାଇଁ ଗୋଟେ ଭଲ ରୋଷେଇଆ ଖୋଜୁଛୁ, ତ ଏଇ ବାହାନାରେ ଆମେ ଏକାଠି ହେଇଗଲେ ନା? ତମର ବି ଲାଭ ଆଉ ଆମର ବି, ଆଉ ଏଇ ପରିସ୍ଥିତିରେ ଆମେ ପରସ୍ପରକୁ ସାହାଯ୍ୟ କରିବାଟା ହିଁ ଗୋଟେ ସମାଧାନର ବାଟ। ଏମିତିରେ ବି ତମେ ଦୋକାନକୁ ଭଲ ଭାବେ ଜାଣିଛ, ତମକୁ ସେଟ୍ ହେବା ପାଇଁ ବେଶୀ ସମୟ ଲାଗିବନି। ମୁଁ ଏବେ କ'ଣ କରିବି? ଏମାନଙ୍କୁ ହଁ କହିବି ନା ମନା କରିଦେବି? ଆରେ ଏତେ ଭାବୁଛ କ'ଣ? ଏ ଟଙ୍କା ଆମେ ତମକୁ ଆଡ଼ଭାନ୍ସ ଦେଉଛୁ, ଯେତେ ଜଲ୍ଦି ହବ ତମେ କାମ ଆରମ୍ଭ କର। ହସ୍ପିଟାଲରୁ ମୋ ଦରମା ଆସିବାକୁ ଆହୁରି 19 ଦିନ ବାକି ଅଛି, ହେଲେ ଘରେ ମାତ୍ର 5 ଦିନର ସଉଦା ଅଛି। ଏସବୁ କେମିତି ମ୍ୟାନେଜ ହବ? ଟଙ୍କା ତ ମୋତେ ଏବେ ନିହାତି ଦରକାର, ଏ ଜବ୍ ପାଇଁ ମୁଁ ରାଜି ହେଇଯିବା ବି ଦରକାର, ନହେଲେ ମୋ ଘର ଲୋକଙ୍କୁ ଭୋକିଲା ରହିବାକୁ ପଡ଼ିବ। ଓହୋ, ତମେ ଏତେ ଭାବିଲେ କେମିତି ହବ? ତମେ କୁହ, ତମେ ଆମ ପ୍ରସ୍ତାବରେ ରାଜି ନା? ନା, ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।